ଶ୍ରୀ ଶାରଳାଙ୍କ ସ୍ତୁତି। ଶାରଦେ ବରଦେ ମାତଃ ସର୍ବମଙ୍ଗଳ ହେ ତବେ, ବୁଦ୍ଧି ବିଦ୍ୟାୟିନୀ ଶାରଦାୟୀ ନମୋ ନମଃ। ବନ୍ଦଇ ଶାରଳା ମାଗୋ ଝଙ୍କଡ଼ ବାସିନୀ, ବନ୍ଦଇ ଶାରଳା ମାଗ ସନ୍ତାନ ପାଳିନୀ, ପାପ ହାରିଣୀ ମା ଶାରଳା, ପ୍ରଣାମ କରୁଛି ମା ଭକତ ବତ୍ସଳା। ବୀଣା ପୁସ୍ତକ ଧରି ତୁ ଜ୍ଞାନ ଦେଉ ଯାଚି, ତେଣୁ ଶାରଳା ରୂପରେ ତୋର ପୂଜା ଚିନ୍ତି। ତୋର ଅଭୟ ଚରଣ ପୂଜିଲେ ବାରେ ମୋ ଦୁଃଖ ହୋଇବ ମୋଚନ। ମାସ ଶୁଣି ତରେ ଯେଉଁ ରିକ୍ତ ତରବାରି, ଅସୁରମାନଙ୍କୁ ହେଳେ ପକାଇଲ ମାରି। ଶୋଭା ପାଏ ତୋ ହସ୍ତର ଝଙ୍କଡ଼ ବାସିନୀ ମାସେ ଖଡ଼୍ଗେ ରକ୍ଷା କର। ବିଶ୍ୱବୀଜ ଭୂତ ତୋର ବୈଷ୍ଣବୀ ଶକତି, ଅତୁଳେ ବୀର୍ଯ୍ୟ ତୋର ପରମା ପ୍ରକୃତି। ମା ତୋର ମାୟା ବଳେ ମୋହିତ କରି ରଖିଛୁ ଜୀବ ଯେ ସକଳେ। ବୁଦ୍ଧି ରୂପେ ସର୍ବଜୀବେ ବିରାଜ କରିଛୁ, ବୈଷ୍ଣବୀ ଶକ୍ତିରେ ବିଶ୍ୱ ପାଳନ କରୁଛୁ। କରିପାରେ କେ ତୋ ବଳ ଅନନ୍ତ ଶକ୍ତିରେ ମାଗୋ ଧରିଛୁ ସକଳ। ଛାଡ଼ି ସକଳ ଦେବୀଙ୍କୁ ତୋ ପଦେ ଆଶ୍ରିତ, ତୋର ଦୟା ଡେରି ଦେଖି ମଣୁଛି ଅନାଥ। ଗଲି ତୋ ପଦେ ଶରଣ, କୃପା କଣା ଦେଇ ମୋତେ କର ପରିତ୍ରାଣ। ଅଜ୍ଞାନ ଅନ୍ଧାରେ ବଣା ହୁଏ ମୁଁ ସର୍ବଦା, କାହିଁ ଅଛୁ ଥରେ ଦେଖା ଦେ ମା ଶାରଳା। ପାପ ହାରିଣୀ ଶାରଳା, ତୁ ମୋ ଗୁରୁ ପିତା ମାତା ଭକତ ବତ୍ସଳା। ତୁମ ବିନେ ଆଉ କାରେ କରିବି ଗୁହାରି, କେତେ ଦେବା ଦେବୀ ପାଶୁ ଆସିଲିଣି ଫେରି। କେହି ଶୁଣିଲେ ତ ନାହିଁ, ନିରାଶ ଅନ୍ଧାରେ ତୋତେ ଖୋଜୁଅଛି ମୁହିଁ। ମା ନ ପାରୁଛି ସହି ଆଉ ଏତେ ଦୁଃଖ, ବେଳୁ ବେଳ ଦୁଃଖ ଭାର ହେଉଛି ଅଧିକ। ତୁମେ କର ଏ ବିଚାର, ନୋହିଲେ ନିଶ୍ଚୟ ଖାଇ ଦେବି ମୁଁ ଜହର। ଦେଖ ଦେଖ ମୋ ଅବସ୍ଥା ହେ ମା ମୋର, ଚାରିଆଡ଼େ ଦିଶେ ଖାଲି ଘୋର ଅନ୍ଧକାର। କୁହ କେଉଁଠାରେ ତୁହି ଲୁଚି ଛପି ରହିଅଛୁ ଦେଖାଯାଉ ନାହିଁ। କହନ୍ତି ସକଳ ଜନେ ତୁ ଜଗତର ମା, ଏ ବେଳରେ ତୁହି ମୋତେ ନ ହୋଇଲେ ସାହା। ନାହିଁ ମୋର ଥଳ କୂଳ ଭବ ଜଳୁ ମୋତେ ମା କର ତୁ ଉଦ୍ଧାର। ସତରଜ ତମ ଗୁରୁ ତୁହି ମା ଧାର, ଆଶ୍ରିତ ବିପନ୍ନ ଜନେ କର ତୁ ଉଦ୍ଧାର। ପାପ ତାପ ବିନାଶିନୀ ପ୍ରଣାମ କରୁଛି ବାରେ ମା ଝଙ୍କଡ଼ ବାସିନୀ। ଇତି ଶ୍ରୀ ଶାରଳାଙ୍କ ସ୍ତୁତି ସମ୍ପୂର୍ଣ୍ଣ।